ହ୍ୟାଲୋ ହାଇ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବାପି। ଆଜି ଆମର ଆଉ କିଛିଟା ମୂର୍ତ୍ତି ବାକି ରହିଯାଇଛି, ତାକୁ ମୂର୍ତ୍ତି ବନ୍ଧା ଚାଲିଛି। ମୂର୍ତ୍ତି ବନ୍ଧା କେମିତି ହେଉଛି ଆପଣ ଦେଖନ୍ତୁ। ଏଇଟା ଗୋଟେ 10 ଫୁଟ ଗଣେଶର ହାତ ବନ୍ଧା ଚାଲିଛି। ମୁଁ 10 ଫୁଟ ଗଣେଶର ଗୋଟେ ଗୋଡ଼ ବାନ୍ଧୁଛି ଭାଇମାନେ, ଦେଖନ୍ତୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଚାଲିଛି। ହ୍ୟାଲୋ ହାଇ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବାପି। ଆଉ ଆଜି ଗୋଟେ ମୂର୍ତ୍ତି ତିଆରି ଚାଲିଛି ଆମର 10 ଫୁଟର ଗଣେଶ। ଆପଣ ଦେଖନ୍ତୁ, ମୁଁ ତାର ଆଜି ହାତ ବାନ୍ଧୁଛି, ଆଉ ସେପଟେ କାଳି ତାର ଗୋଡ଼ ବାନ୍ଧୁଛି, ଆଉ ସେପଟେ ବିକାଶ ଆମର ପଟା ବାଡ଼ଉଛି, ଆଉ ଗୋଟେ ମୂର୍ତ୍ତି ବନ୍ଧା ହେଇକି ଥୁଆ ହେଇଛି, ଆଉ ଗୋଟେ ସେପଟେ ବନ୍ଧା ହେଇକି ଥୁଆ ହେଇଛି। ତାପରେ ଚାଲିଛି ପୁରା ଜୋରଜାର କାମ ଚାଲିଛି। ଆସୁଛି ଭାରି ଶୀଘ୍ର ଶୀଘ୍ର ଗଣେଶ ପୂଜା, ସେପ୍ଟେମ୍ବର 7 ତାରିଖରେ ଗଣେଶ ପୂଜା ଆମର 6 ତାରିଖ ସୁଦ୍ଧା କମ୍ପ୍ଲିଟ୍ ଦେବ ବୋଲି ଆମର ବେଶ ଜୋରଜାର କାମ ଚାଲିଛି। ଆଉ ଆଙ୍ଗୁଠି ଲଗା କାମ ବି ଆରମ୍ଭ ହୋଇଗଲାଣି, ଆଉ କଷ୍ଟମର ମାନେ ବି ଆସିକି ପହଞ୍ଚି ଗଲେଣି। ଆଉ ମୋ ପାଖରେ ତ ଆଉ କଲ୍ ରଖିବାର ସମ୍ଭବପର ନୁହେଁ, କିନ୍ତୁ ତଥାପି କିନ୍ତୁ ଚାଲିଛି ଲଢ଼େଇ, ଜୋରଜାର କାମ। ମୁଁ କ୍ୟାମେରା ପର୍ସନକୁ କହୁଛି ଟିକେ ବୁଲେଇକି କାମ ଦେଖିବା ପାଇଁ। ବିକାଶର ପଟା ବାଡ଼ଉଛି, 10 ଫୁଟର ଗଣେଶ ଗୋଟେ ପଟା ବାଡ଼ ଟିକେ ଦେଖି ନେଇ ଆସିବି। ବେପାରୀ ମୂର୍ତ୍ତି ଅଛି ଏଟା। ଗଣେଶ ହାତ ମପା ହେଉଛି ଆମର। ହାତିକିଆ ହେଲେ 10 ଫୁଟର ଗଣେଶର ହାତେ। ମୋ ବାପା ସେପଟେ କାମ ସାରିକି ଏପଟକୁ ଆସିଲେ। ଜୟ ଜଗନ୍ନାଥ। ମାଟି ମୂର୍ତ୍ତି ଗୁଡ଼ା ହେଉଛି, ଆଉ କଣା ପକେଇ ଦୁଇଟା ମୂର୍ତ୍ତି ମାଟି ଯାଏ। ଦେଖନ୍ତୁ, ଏଇଟା ମୂର୍ତ୍ତି 10 ଫୁଟ ମୂର୍ତ୍ତିର ହାତ ବନ୍ଧା ହେଇଛି, ତା ପଛ ହାତ ପୁଣି ଆହୁରି ବନ୍ଧା ହେବ। ମୂର୍ତ୍ତି ଗୁଡ଼ାକ ବନ୍ଧା ହେଇକି ଥୁଆ ହେଉଛି। ଡାଇରେକ୍ଟ ମୂର୍ତ୍ତି ବନ୍ଧା ହେବ ଖଡ଼ମାରେ। ବର୍ତ୍ତମାନ ଯାଉଛି ପଟା ବାଡ଼ା ଚାଲିଛି ଦେଖିବାକୁ। ଦେଖନ୍ତୁ, ପଟା ବାଡ଼ା ଚାଲିଛି। ଏଇପଟ ଘରେ ପଟା ବାଡ଼ା ଚାଲିଛି। ଇଏ 10 ଫୁଟ ଗଣେଶ ପାଇଁ ପଟା ବାଡ଼ା ଅଛି, ଆଉ 13 ଖଣ୍ଡ ଗଣେଶର ପଟା ବାଡ଼ା ଚାଲିଛି। ଦେଖନ୍ତୁ, ବିକାଶ ପଟା ବାଡ଼ୁଛି, ଏଠି ସୁମନ୍ତା ସେଥିରେ ସହଯୋଗ କରୁଛି। ଏପଟେ ଦେଖନ୍ତୁ, କାଲି ଦେଖାଉଥିଲେ ଆପଣଙ୍କୁ ଭାଲୁକୁଣି କାମ ସରିଗଲାଣି। ଆଜ୍ଞା, ମୁଁ ରଖୁଛି। ଜୟ ଜଗନ୍ନାଥ। ଆଉ ପୁଣି ନୂଆ ଏପିସୋଡ଼ରେ ଦେଖେଇବେ ମୋର ଷ୍ଟ୍ରକ୍ଚର ବନ୍ଧା ଟୋଟାଲ୍ ଫୁଲ୍ ଫର୍ମ, ଆଉ ତାପରେ ମାଟି କାମ ଦେଖେଇବି, ତାପରେ ପୁଣି ଆଗକୁ ଦୋମାଟିଆ କଲର୍ ସବୁ ଦେଖେଇବି। ରଖୁଛି। ଜୟ ଜଗନ୍ନାଥ।